ବହୁତ ଦୁଃଖଦ ଘଟଣା କେବେ ଯେ ଏଇ ଦୁଃଖ ଘଟଣା ଆଉ ଏଇ ଦୁଃଖ ଭରା ନ୍ୟୁଜ୍ ଗୁଡାକ ଆସିବା ବନ୍ଦ ହବ ସେଇଟା ବର୍ତ୍ତମାନ ଡର ମାଡ଼ିଲାଣି ଆଉ ନ୍ୟୁଜ୍ ଦେଖିବା ପାଇଁ କିମ୍ବା କୌଣସି ଖବର ଶୁଣିବା ପାଇଁ ଦୀପା ସାହୁ ଗୋଟେ ଏମିତି ନା ଯୋଉ ନା ଗୋଟେ ଟାଇମ୍ରେ ରିଭଲ୍ୟୁସନ୍ ଆଣିଥିଲା ଆଲବମ୍ ଇଣ୍ଡଷ୍ଟ୍ରିରେ ଆଉ ଯେମିତି ଦୀପା ସାହୁ ଆଲବମ୍ ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ ସେଇ ସମୟରେ ମୁଁ ମଧ୍ୟ ଆଲବମ୍ରେ ବହୁତ ଗୁଡ଼େ ଗୀତ ତାଙ୍କ ସହିତ ବି ହେଇଛି ବହୁତ ଥର ଆମେ ମାନେ ଇଭେନ୍ ମୁଁ ଯଦି ମନେ ଅଛି ଗୋଟେ ଗୀତ ଯୋଉଟା ମୋର କ୍ୟାରିୟରର ଫାର୍ଷ୍ଟ ଗୀତ ସେମ୍ ଆଲବମ୍ର ଆଉ ଗୋଟେ ଗୀତ ଦୀପାଙ୍କର ବି ପ୍ରଥମ ଗୀତ ଥିଲା ତ କହିବାକୁ ଗଲେ ଗୋଟେ ପାଖାପାଖି ସମୟରେ ଆମେ ମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲୁ 2002 ମସିହାରେ ଯଦି ମୁଁ ଠିକ କହୁଛି ତାହେଲେ 2002 ମସିହାରେ ଗୋଟେ ମେଡ୍ ଇନ୍ ଓଡ଼ିଶା ବୋଲି ଗୋଟେ ଆଲବମ୍ ଆସିଥିଲା ସରୋଜ ଶତପଥୀଙ୍କ ନିର୍ଦ୍ଦେଶନାରେ ସେ ଆଲବମ୍ଟି ରିଲିଜ୍ ହେଇଥିଲା ଆଉ ସେଇ ସେମ୍ ଆଲବମ୍ର ଗୋଟେ ଗୀତରେ ମୁଁ ଏଣ୍ଟ୍ରି କରିଥିଲି ଆଉ ଦୀପା ସାହୁ ମଧ୍ୟ ଏଣ୍ଟ୍ରି କରିଥିଲେ ତ ବର୍ତ୍ତମାନ ସିଏ ଆଉ ନାହାନ୍ତି ଏଇ କଥା ନା ଶୁଣିଲେ ବିଶ୍ୱାସ ହଉଛି ନା ସବ୍ୟସାଚୀ କେମିତି ତାଙ୍କୁ ମନେ ପକେଇବେ ଆଜିର ଦିନରେ ନିହାତି ଭାବରେ ଗୋଟେ ଦୁଃଖଦ ଖବର ପଚାରିବାକୁ କଷ୍ଟ ଲାଗୁଥିଲେ ମଧ୍ୟ ଆଜି ସମସ୍ତେ ତାଙ୍କ ସ୍ମୃତିଚାରଣ କରିବେ କେମିତି ଥିଲେ ପ୍ରାୟ ଅନେକ ସମୟରେ ଏମିତି ଖବର ମଧ୍ୟ ଆସିଲା ପରେ ତାଙ୍କୁ ମନେ ପକେଇଥିବ ଆପଣ କେମିତି ତାଙ୍କୁ ମନେ ପକେଇବେ ଜଣେ ଅଭିନେତ୍ରୀ ହିସାବରେ ଅଭିନେତ୍ରୀ ନୁହେଁ ଜଣେ ସାଙ୍ଗ ହିସାବରେ ହିଁ ତାଙ୍କୁ ମୁଁ ମନେ ପକେଇ ପାରିବି ସବୁବେଳେ ଗୋଟେ ବହୁତ ଭଲ ଅଭିନେତ୍ରୀ ଗୋଟେ ବହୁତ ଭଲ ସ୍ତ୍ରୀ ଗୋଟେ ବହୁତ ଭଲ ମା ତାଙ୍କର ଗୋଟେ 12 ବର୍ଷର ପୁଣି ଝିଅଟେ ଅଛି ତାଙ୍କର ଯାହା ମାନେ ସବୁଠୁ ବର୍ତ୍ତମାନ କଷ୍ଟଦାୟକ କଥା ହଉଛି ତାଙ୍କ ପରିବାର ତାଙ୍କ ସ୍ୱାମୀ ତାଙ୍କ ପୁଣି ଝିଅ ତାଙ୍କର ବର୍ତ୍ତମାନ କେବଳ ତାଙ୍କ ପାଇଁ ହିଁ ଭଗବାନଙ୍କୁ ପ୍ରାର୍ଥନା କରିବି ଆଉ ଆଶା କରିବି ତାଙ୍କର ଆତ୍ମାର ସଦ୍ଗତି ହଉ ଆପଣ ତାଙ୍କ କଣ୍ଟାକ୍ଟରେ ଥିଲେ ଏଇ କିଛି ଦିନ ହେଲା ସେ ବେଶ ସଂଘର୍ଷ କରୁଥିଲେ କ୍ୟାନ୍ସର ଥାର୍ଡ ଷ୍ଟେଜରେ ପହଞ୍ଚିଥିଲେ ଯାହା ସୂଚନା ମିଳିଥିଲା କେବେ ଯାଇଥିଲେ ଦେଖା କରିବା ପାଇଁ ଦେଖା କରିବା ପାଇଁ ଯାଇନଥିଲି ଯେହେତୁ ସେ ହସ୍ପିଟାଲରେ ଥିଲା ଆଉ ମାନେ ଆମର ଆର୍ଟିଷ୍ଟ ଯୋଉ ଗୋଟେ ଗ୍ରୁପ ଅଛି ଆମ ଭିତରୁ ବହୁତ ଜଣ ଆକ୍ଟିଭଲି ଦୀପାଙ୍କ ସହିତ ସବୁବେଳେ ଟଚରେ ଥାନ୍ତି ଆମର ଗୋଟେ ଗ୍ରୁପ ବି ହେଇଥିଲା ଆର୍ଟିଷ୍ଟ ମାନଙ୍କର ଯେ ଯୋଉ ଦୀପାଙ୍କର କିଛି ସାହାଯ୍ୟ ଦରକାର ପଡୁଥିଲା ତାଙ୍କୁ ଯୋଉ ଆସିଷ୍ଟାନ୍ସ ଦରକାର ପଡୁଥିଲା ସେଥିପାଇଁ କିଛି ଦୀପାଙ୍କର ଯୋଉ ମାନେ ଫିମେଲ ବନ୍ଧୁ ଆମ ମାନଙ୍କର ଅଛନ୍ତି ସେମାନେ ରେଗୁଲାରଲି ଯାଉଥିଲେ ଏଲିନା ମଧ୍ୟ ବହୁତ ଥର ଯାଇକିରି ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି ଆଉ ଆମ ସମସ୍ତଙ୍କୁ ଅପଡେଟ୍ କରନ୍ତି ଯେ ଆଜି ଏହା ହେଲା ଆଜି ଏହା ହେଲା ତ ବର୍ତ୍ତମାନ ଆମର ଯୋଉ ଏଟା ଏଣ୍ଟାୟାର ଆର୍ଟିଷ୍ଟଙ୍କର ଯୋଉ ଗୋଟେ ପରିବାର ଅଛି ଆମ ସମସ୍ତଙ୍କ ପାଖରେ ଗୋଟେ ଶୋକର ଛାୟା ଯେ ଆମ ପାଖରେ ଆମ ମାନଙ୍କର ଅତି ପ୍ରିୟ ଦୀପା ଯାହାଙ୍କୁ ଆମେ ସମସ୍ତେ ଏତେ ସମ୍ମାନ କରୁ ଏତେ ଭଲ ପାଉ ସିଏ ଆଉ ଆଜି ଆମ ପାଖରେ ନାହାନ୍ତି ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ମିଶ୍ରଥିଲେ ଆମ ସହିତ ବାଣ୍ଟୁଥିଲେ ସେ ସ୍ମୃତି ଯେତେବେଳେ ସେ ତାଙ୍କ ସହିତ ମଧ୍ୟ ଆକ୍ଟିଂ କରିଥିଲେ ସେହି ସମୟରେ କିନ୍ତୁ ବର୍ତ୍ତମାନ ସମୟରେ ସେ ମନେ ପକାଉଛନ୍ତି ଜଣେ ଜବରଦସ୍ତ ଅଭିନେତ୍ରୀ ଥିଲେ ଭଲ ବନ୍ଧୁ ଥିଲେ ତାଙ୍କର ଆଉ ସେ ନାହାନ୍ତି ନିହାତି ଭାବରେ ଦୁଃଖଦ ଖବର ଓଲିଉଡ଼ ଜଗତକୁ ଗୋଟେ ଝଟକା ଲାଗିଛି ତାଙ୍କ ଫ୍ୟାନ୍ମାନଙ୍କୁ ଝଟକା ଲାଗିଛି